ପାର୍ବଣର ଋତୁ ଚାଲିଛି, ପାର୍ବଣର ସାଙ୍ଗେ ସାଙ୍ଗେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ପୂଜା ବୁଲୁଛନ୍ତି, ମଜା ନେଉଛନ୍ତି ଏବଂ କେଉଁଠି କେଉଁ ପ୍ରକାରର ପେଣ୍ଡାଲ ହେଇଛି ତାକୁ ଦେଖୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଅଲିପୁର 78 ପଲ୍ଲୀରେ, ଯେଉଁଠିକାର ଦୃଶ୍ୟ ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ୍ ରହିଛନ୍ତି ସୁମନ, ତାଙ୍କୁ କହିବାକୁ ଦେଖାଇବାକୁ ଚାହିଁବି କି ଆମେ ହଜିଯାଉଥିବା ଆମର ସବୁ ଜିନିଷ, ବର୍ତ୍ତମାନ ଯେଉଁ ମାଇକ୍ କଥା କୁହନ୍ତୁ, ଏଇ ମାଇକ୍ ଆପଣମାନେ ଅନେକ ଦିନ ପୂର୍ବରୁ ଦେଖିଥିବେ, ଯେଉଁଥିରେ ଆପଣଙ୍କର ପ୍ରଚାର ହୁଏ, ଯାତ୍ରା ହଉ, ସିନେମା ଆସୁ ବା ଗୀତ ହଉ, ଏଇଥିରେ ପ୍ରଚାର ହଉଥିଲା, ବା ଇଲେକ୍ସନ୍ ପ୍ରଚାର ହଉ, ସବୁକିଛି ଏଇଥିରେ ପ୍ରଚାର ହଉଥିଲା। ତା ସହିତ ଇଏ ହେଉଛି 78 ପଲ୍ଲୀ ଯାହା ରହିଛି ଅଲିପୁରରେ, ଯେଉଁଟାକି ଆପଣ ଇଏ ହେଉଛି ପୂଜା ମଣ୍ଡପ, ଆପଣଙ୍କୁ ଲାଗୁନଥିବ, ଏହାକୁ ଦେଖିଲେ ଲାଗୁନଥିବ ଆପଣଙ୍କୁ ଇଏ ଗୋଟିଏ ପୂଜା ମଣ୍ଡପ, ଇଏ କାହିଁକିନା ଏଇଟାକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଲାଗୁଥିବ ଇଏ ଗୋଟେ କାହାର ଘର। ଆଜ୍ଞା ହଁ, ଇଏ ହେଉଛି ଘର, ଆପଣଙ୍କର ଚିତ୍ର ଦେଖୁଥିବେ। ଏହା ସହିତ ପ୍ରଥମେ ଆପଣଙ୍କୁ ଦେଖାଇଲି ଇଏ ହେଉଛି ମାଇକ୍, ମାଇକ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଭିତରକୁ ଯିବା ବାଟରେ ହିଁ ପଡ଼ିବ ଡାକ, ଯାହା ବକ୍ସ ରହିଥାଏ ବା ଡାକ ବାକ୍ସ ଯାହାକୁ କୁହାଯାଏ, ଆମେ ପୁରୁଣା ଦିନମାନଙ୍କରେ ଯେଉଁ ସବୁ ୟୁଜ୍ କରୁଥିଲେ, ଯେଉଁଥିରେ ଚିଠି ପକାଯାଉଥିଲା, ସେଇ ଚିତ୍ରକୁ ଏଠିକି ସ୍ଥାନିତ କରାଯାଇଛି। ଏଠି କୋଲକାତାର ବିଭିନ୍ନ ଯାହା ରହିଛି ଜାଗା ରହିଛି, ଯେଉଁ ପୋଷ୍ଟ ଅଫିସ୍ ରହିଛି ତା'ର ଗୋଟେ ଗୋଟେ ନାମ ଲେଖାଯାଇ ଏଠି ଟଙ୍ଗା ଯାଇଛି। ଏବଂ ଆଗକୁ ବଢ଼ିବା ସହିତ କିଛି ଆମେ ଯେଉଁ ଜିନିଷ ହଜାଇ ଦେଇଛେ, ଯେଉଁଟା ଅନେକ ଦିନ ତଳର ଜିନିଷ, ଯେଉଁଟା ବର୍ତ୍ତମାନ ଚାଲୁନାହିଁ, ସେହିସବୁ ଜିନିଷକୁ ଅଲିପୁର ପୂଜା ମଣ୍ଡପରେ ସ୍ଥାନିତ କରାଯାଇଛି। ଏବଂ ଏଇପଟେ ଯଦି ଆମେ ଦେଖିଲେ ଡାକ ବାକ୍ସ ରହିଛି, ଅନ୍ୟପଟେ ଇଂରେଜ ଅମଳରେ ଚାଲୁଥିବା ଯାହା ରହିଛି ହାତ ଟଣା ରିକ୍ସା, ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ହାତ ଟଣା ରିକ୍ସା, ଯେଉଁଥିରେ କି ମଣିଷଟିଏ ବସେ ଏବଂ ଜଣେ ତାକୁ ଟାଣି ଟାଣି ନିଏ। ଏବଂ ଏଇ ରିକ୍ସା ବର୍ତ୍ତମାନ ଆମେ ଦେଖିବାକୁ ମିଳିନାହୁଁ ବା ଆମେ ଦେଖିପାରୁନାହୁଁ, ସେଇ ଜିନିଷକୁ ବର୍ତ୍ତମାନ ଏଇଠି ସ୍ଥାନିତ କରାଯାଇଛି। ଏବଂ ଆଗକୁ ଯିବା ବାଟରେ ଅନେକ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ, ଯାହାକି ଅଜୀବ ଲାଗିବ ଆପଣଙ୍କୁ, କାହିଁକିନା ଆମେ ଯେତିକି ବି ପୂଜା ପେଣ୍ଡାଲ ଦେଖିଛେ ସେଇଠି କିଛି ଡେକୋରେଟ୍ କରାଯାଇଥାଏ, କିଛି ଭିନ୍ନ ଥିମ୍ ଦିଆଯାଇଥାଏ, ଅନ୍ୟ ଦେଶର ବା ରାଜ୍ୟର କୌଣସି ହେରିଟେଜ୍ କଥା କୁହନ୍ତୁ ବା କିଛି ମନ୍ଦିରର ଏସବୁ ସ୍ଥାନ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜାଗା ଦେଖୁଛନ୍ତି ବର୍ତ୍ତମାନ, ସେଇଠି କିଛି ଭିନ୍ନ ଚିତ୍ର ଦିଆଯାଇଛି, ଏଇ କୋଲକାତାର କିଛି ଜାଗାକୁ ସ୍ଥାନିତ କରାଯାଇଛି। ଏଠି ବର୍ତ୍ତମାନ ଏଇଟା ଦେଖୁଥିବେ, ଇଏ ହେଉଛି ଗୋଟେ ଘର, ଘରେ କେଉଁଭଳି ଭାବରେ ଚିତ୍ର କିଛିଟା ଆର୍ଟ କରାଯାଇଛି, ମହିଳାଙ୍କର ଚିତ୍ର ରହିଛି। ଅନ୍ୟପଟେ ଯଦି କହିବା, ଅନ୍ୟପଟେ ଦେଖିବେ ଏଠି ଚା ଦୋକାନଟିଏ ହେଇଛି, ଚା ଦୋକାନରେ ଜଣେ ଭାଇଙ୍କ ଚିତ୍ର କରାଯାଇଛି, ତା ସହିତ କେଟିଲ୍ ରହିଛି ଯେଉଁଥିରେ ଚାହା କରାଯାଏ, କେଟିଲ୍ ସହିତ ଚାହା କରାଯାଏ ଯେଉଁଥିରେ ସେଇଟା ରହିଛି, କପ୍ ରହିଛି, ଇଏ ହେଉଛି କପ୍, ତା ସହିତ ବିସ୍କୁଟ୍, ଚା ସହିତ ବିସ୍କୁଟ୍ ମାଣ୍ଡେଟୋରୀ ରହିଥାଏ, ସେକୁ ମଧ୍ୟ ସ୍ଥାନ ଦିଆଯାଇଛି। ଏବଂ ଆଗକୁ ଯେତେ ଯିବା ସେତେ ଅନେକ କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିବ, କେବଳ ଗୋଟିଏ କାହାଣୀ ଏଇଠି ନୁହେଁ, ଏଇଠି ଅନେକ କାହାଣୀ ରହିଛି ଯାହାକୁ ଏଇଠି ଦେଖୁଥିବେ। ଆଉ ଗୋଟିଏ ଦୋକାନ, ଏଠି ଚିପ୍ସ ଟଙ୍ଗାଯାଇଛି, ଜଣେ ଭାଇ ମଧ୍ୟ ବସିଛନ୍ତି ବିକ୍ରି କରିବା ପାଇଁ। ଇଏ ହେଉଛି କିଛି ଦୋକାନର ଚିତ୍ର, କିଛି ଘଟଣା ରହିଛି, ଯେଉଁ ଘଟଣା ଏଠି ଅନେକ କିଛି ବଖାଣୁଛି। ଏବଂ ଆଗକୁ ବଢ଼ିବା ସହିତ ଗୋଟିଏ ଲଣ୍ଡ୍ରି ଦୋକାନ ଆପଣଙ୍କୁ ମିଳିବ, ଦେଖୁଥିବେ ଇଏ ହେଉଛି ସେଇ ଲଣ୍ଡ୍ରି ଦୋକାନ, ଯେଉଁଟାକି ଗୋଟେ ଲୋକ ରହିଛନ୍ତି, ଲୋକର ଚିତ୍ର କରାଯାଇଛି ଏବଂ କିଛି ଡ୍ରେସ୍ କପଡ଼ା ରହିଛି ଏବଂ ଯେଉଁଥିରେ ଇସ୍ତ୍ରୀ କରାଯାଏ, ଅର୍ଥାତ୍ ଆଇରନ୍, ଆପଣ ଦେଖୁଥିବେ ଇଏ ହେଉଛି ଆଇରନ୍, ଏ ଆଇରନ୍ ମଧ୍ୟ ରଖାଯାଇଛି ଏଠି, ତା ସହିତ କିଛି କପଡ଼ା ମଧ୍ୟ ରହିଛି। ଆଗକୁ ବଢ଼ିବା, ଆଗକୁ ଯେତେବେଳେ ଯିବେ ତା ସହିତ ଅନେକ କିଛି କଥା ଆପଣଙ୍କୁ ମନେ ପଡ଼ିବ। କୋଲକାତାର ସବୁଠୁ ଯେଉଁ ଜାଗାକୁ କେହି ଯାଆନ୍ତି ନାହିଁ, ସୋନାଗାଛି ବା ରେଡ୍ ଲାଇଟ୍ ଏରିଆ, ସେଇ ଦୃଶ୍ୟ, ସେମାନେ କେମିତି ବଞ୍ଚନ୍ତି, ସେମାନଙ୍କ ଜୀବନଶୈଳୀ କେମିତି, ତା'ର ସମ୍ପୂର୍ଣ୍ଣ ଚିତ୍ର ଆପଣ ଏଇ କାନ୍ଥରେ ଦେଖିବାକୁ ପାଇବେ। ଇଏ ହେଉଛି ସେଇ ରେଡ୍ ଲାଇଟ୍ ଏରିଆର ଦୃଶ୍ୟ, ଯେଉଁଠିକି ସୋନାଗାଛିର ସବୁ ଦେହଜୀବୀମାନେ କେଉଁଭଳି ଜୀବନଯାପନ କରନ୍ତି। ଇଏ ହେଉଛି କିଛି ଚଳଚ୍ଚିତ୍ରର ପୋଷ୍ଟର ଏବଂ ଏଇ ଯେଉଁ କାନ୍ଥରେ ଦେଖିଥିବେ ଆପଣ, ଘର ରହିଛି, ଘର ବାହାରେ ମହିଳା ଦୁଇଜଣ ଛିଡ଼ା ହୋଇଛନ୍ତି ଏବଂ ପକ୍ଷୀଟିଏ ମଧ୍ୟ ପାଳିଛନ୍ତି, ସେ ପକ୍ଷୀ ମଧ୍ୟ ରହିଛି। ଏବଂ ଆଗକୁ ବଢ଼ିବା ସହ ଅନେକ କିଛି ରହସ୍ୟ, ଯେଉଁଟାକି ସୋନାଗାଛିର ଯେଉଁ କଥା, ସୋନାଗାଛିରେ ମହିଳାମାନଙ୍କ ଜୀବନ କେମିତି ଥାଏ, ସେମାନଙ୍କ ଚାଲିଚଳଣି କେମିତି ଥାଏ, ସେମାନେ କେମିତି ଜୀବନଯାପନ କରନ୍ତି, ତା'ର ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଏଇ କାନ୍ଥ ଆପଣଙ୍କୁ କହିବ, ଏଇ କାନ୍ଥ ଟିକ୍ନିକ୍ କଥା ବଖାଣିବ। ଏବଂ ଆଗକୁ ମଧ୍ୟ ଯିବା,
ଆଗକୁ ଯିବା ସହିତ ଆପଣ ଗୋଟେ ଅଜୀବ ଜିନିଷ ଦେଖିବାକୁ ପାଇବେ। ଜିନିଷ ହେଉଛି ଚାରିଟା ପିଲା, ଯେଉଁଦିନ ଗୋଟେ ଘର ଭିତରୁ ଚାରିଟା ପିଲା ବାହାରକୁ ଚାହିଁଛନ୍ତି ବା ବାହାରକୁ ଚାହୁଁଥିବାର ଦୃଶ୍ୟଟିଏ ଦେଖିବାକୁ ମିଳୁଛି। ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେଇ ପିଲା, ଚାରି ଜଣଙ୍କ ପିଲାର ଚିତ୍ର କରାଯାଇଛି। ତା'ର କାରଣ କ'ଣ, କାହିଁକି ଏଭଳିଆ ଗୋଟେ କନସେପ୍ଟକୁ ନିଆଗଲା, କ'ଣ ରହିଛି ଆ ପଛରେ ରହସ୍ୟ, ଆଗକୁ ମଧ୍ୟ ବଢ଼ିବା। ଇଏ ଥିଲା ସୋନାଗାଛି ବା ସେଇ ଏରିଆର ଦୃଶ୍ୟ। ଆଗକୁ ବଢ଼ିବା, ଆଗକୁ ବଢ଼ିବା ସହିତ ଯଦି କହିବା ଆଉ କିଛି ଚିତ୍ର ଆପଣଙ୍କୁ ଦେଖିବାକୁ ପାଇବେ। ମାଆଙ୍କ ପାଖକୁ ଯିବାକୁ ପାଇଁ ଯାହା ସବୁ ଆବଶ୍ୟକତା ପଡ଼ିଥାଏ, ଯେତେବେଳେ ମାଆଙ୍କର ମୂର୍ତ୍ତି ତିଆରି ପାଇଁ ମାଟି ଆସେ, ସେଇ ମାଟି ଆସେ ଦେହଜୀବୀଙ୍କ ସେଇ ପଠାରୁ ଆସେ। ଏବଂ ଯଦି କହିବା ଇଏ ହେଉଛି କୁମ୍ଭାରପଟି, ଯେଉଁଠିକି କୁମ୍ଭାରମାନଙ୍କର କେଉଁଭଳି ଭାବରେ ସେମାନେ ମୂର୍ତ୍ତି ତିଆରି କରନ୍ତି, ସେମାନେ କେଉଁଭଳି ଭାବରେ ଜୀବନଯାପନ କରନ୍ତି ତା'ର ଚିତ୍ର। ଅଧାଗଡ଼ା ମୂର୍ତ୍ତି ରହିଛି, ଆପଣ ଦେଖୁଥିବେ ଇଏ ହେଉଛି ଅଧାଗଡ଼ା ମୂର୍ତ୍ତିର ଦୃଶ୍ୟ। ମାଆଙ୍କର ଅଧାଗଡ଼ା ମୂର୍ତ୍ତି ରହିଛି, ତା'ର ଚିତ୍ର ମଧ୍ୟ ଏଠି ସ୍ଥାନିତ ହୋଇଛି। ଏହା ସହିତ ବିଭିନ୍ନ କଥା ରହିଛି, ଅନେକ କାହାଣୀ ରହିଛି, ବଖାଣୁଛି ଅନେକ କେତେ କଥା। ଛୋଟ ଛୋଟ ମୂର୍ତ୍ତି ମଧ୍ୟ ହେଇକି ରଖାଯାଇଛି, ଦେଖୁଥିବେ ଆପଣ କାନ୍ଥରେ ଅନେକ କିଛି କଥା ଲେଖାଯାଇଛି। ଇଏ ହେଉଛି ଜଣଙ୍କ ଘର, ଯେଉଁ ଘରେ ଅନେକ ଲୋକ ବସବାସ କରନ୍ତି, କିନ୍ତୁ ତାଙ୍କ ଘରେ କେଉଁଭଳି ଭାବରେ ପୂଜା କରାଯାଇଛି, ଏ ଯେଉଁ 78 ପଲ୍ଲୀରେ ଯେଉଁ ଅଧିବାସୀମାନେ ରହୁଛନ୍ତି ସେମାନଙ୍କ କାନ୍ଥରେ ସବୁ ଜିନିଷ ବଖଣାଯାଇଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଭିତରକୁ ଆସିବା ପରେ ଗୋଟିଏ ନୂତନ ଚିତ୍ର, ଇଏ ହେଉଛି ମାଆଙ୍କର ହାତ, ମାଆଙ୍କର ହାତ ଆପଣଙ୍କୁ ଦେଖିବାକୁ ମିଳିବ। ମାଆଙ୍କ ହାତ ପରେ ଅନେକ କିଛି ଜିନିଷ, ତାପରେ ମାଆଙ୍କ ପ୍ରତିମା ଆପଣଙ୍କୁ ଦେଖିବାକୁ ମିଳିବ। ଭିତର କାହାଣୀ କୋଲକାତାରେ ଯେଉଁ ପ୍ରସିଦ୍ଧ ଦଶହରା, ତା'ର କାହାଣୀ ପୁରା ବଖାଣୁଛି ଏଇ 78 ପଲ୍ଲୀ। କେମିତି ମାଟି ଆସେ, ମାଆଙ୍କର କେମିତି ମୂର୍ତ୍ତି ତିଆରି ଯାଏ, କେମିତି ରହେ, ଏହାର ସମ୍ପୂର୍ଣ୍ଣ କାହାଣୀ ତାହା ବଖାଣୁଛି ଏଇ 78 ପଲ୍ଲୀ। ଏବଂ ଏଇ ଯେଉଁ ଆର୍ଟ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଭାବେ ଦୁର୍ଗା ପୂଜାର ମହାତ୍ମ୍ୟ, ଦୁର୍ଗା ପୂଜାର ରହସ୍ୟ, ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆଜି ମାଆଙ୍କର ମହାଷ୍ଟମୀ ପୂଜା, ସେଥିପାଇଁ ମଧ୍ୟ ମଣ୍ଡପରେ ମାଆଙ୍କୁ ସ୍ଥାନିତ କରାଯାଇଛି ଏବଂ ମାଆଙ୍କର ସନ୍ଧି ପୂଜା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସେଇଠିକି ଯିବାକୁ ଚାହିଁବା, କାହିଁକିନା ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ଏକାଠି ହେଇ ମାଆଙ୍କର ସନ୍ଧି ପୂଜା କେମିତି କରାଯିବ ସେ ନେଇ ପ୍ରସ୍ତୁତି ଚଳାଇଛନ୍ତି। ବାଜା ରହିଛି, ଯେମିତିକି କୋଲକାତାରେ ବାଜା ନ ବାଜିଲେ କୌଣସି ବି କାମ ହୁଏନି, ବାଜାରୁ ଆରମ୍ଭ ହୁଏ। ତା ସହିତ ଭିତରକୁ ଯିବା, ଝିଅମାନେ ମହିଳାମାନେ ସମସ୍ତେ ମିଶିଛନ୍ତି ମାଆଙ୍କର ପୂଜା ପାଇଁ, ସମସ୍ତେ ଲାଗି ପଡ଼ିଛନ୍ତି। ଇଏ ହେଉଛି 78 ପଲ୍ଲୀର ମାଆଙ୍କର ପ୍ରତିମା। ମାଆଙ୍କ ପ୍ରତିମା ସାଙ୍ଗେ ସାଙ୍ଗେ ଆପଣ ଦେଖୁଥିବେ ଏଇଠି 108 ଦୀପ ସଜାଯାଉଛି, 108 ଦୀପ। ଅନ୍ୟ ମହିଳାମାନେ ଲାଗିଛନ୍ତି ପଦ୍ମମାଳ ବା ପଦ୍ମଫୁଲ ସଜାଇବାରେ, ଏବଂ ଆଉ କିଛି ଝିଅମାନେ ମଧ୍ୟ ଦୀପ ସଜାଇବାରେ ମାହିର ଅଛନ୍ତି। କାହିଁକିନା ମାଆ ଆସିଛନ୍ତି, ମାଆଙ୍କର ପୂଜା କେତେ ସୁନ୍ଦର ହେବ, ସମସ୍ତେ ଆମେ ମିଶିବା ମାଆଙ୍କର ପୂଜା କରିବା। ମାଆଙ୍କ ପୂଜା କରିବା ସହ ଆଜି ମହାଷ୍ଟମୀ, ମହାଷ୍ଟମୀରେ ମାଆଙ୍କର କେମିତି ସନ୍ଧି ପୂଜା ହେବ ସମସ୍ତେ ଲାଗି ପଡ଼ିଛନ୍ତି। ଇଏ ହେଉଛି ମହାଷ୍ଟମୀ ପାଇଁ ପୂଜାର ପ୍ରସ୍ତୁତି, ସବୁ ମହିଳାମାନେ ଏକାଠି ହୋଇଛନ୍ତି ଏଇ 78 ପଲ୍ଲୀରେ। ମାଆଙ୍କର ନୂତନ ଭାବରେ ଯେଉଁ ଡେକୋରେସନ୍ କରାଯାଇଛି, ଥିମ୍ ନୂଆ ରହିଛି, ଏଇଠି ମାଆଙ୍କର ପ୍ରତିମା ମଧ୍ୟ ପୂଜା ପାଉଛି। ଏବଂ କିଛି ଝିଅମାନେ ଦୀପ, କେତେ ଦୀପ ରହିଛି, କେମିତି ପ୍ରସ୍ତୁତି ଚଳାଇଛନ୍ତି ଆଲୋଚନା କରିବା ସେ ସମ୍ପର୍କରେ, କାହିଁକିନା ସନ୍ଧି ପୂଜାର ସମୟ ମଧ୍ୟ ହୋଇଛି, 3:40 ରହିଥିଲା ସନ୍ଧି ପୂଜା ଆରମ୍ଭ ହେବାର ସମୟ, ମହିଳାଙ୍କ ସହିତ ଆଲୋଚନା କରିବା। ବୌଦି, ଆପଣ ନାମ ସୁତପା ସାହା, ସନ୍ଧି ପୂଜା, হ্যাঁ হ্যাঁ সন্ধি পূজার পদ্ম ফটাচ্ছি, কত পদ্ম, 108টা। হ্যাঁ এটা থিমই আছে, থিমেরই পুজো, চৌকাট। চৌকাট মানে কনসেপ্ট হ্যাঁ যে পুতি পুতিটা লয় যেগুলো আর কি, আমাদের কি হয় মা যখন তৈরি হয় তখন পুতিটা লয়ের থেকে মাটি নেয়, মাটি নিয়ে তখন মায়ের প্রতিমা গড়া হয়, সেটাই এখানে দেখাচ্ছে। যে ওই যে দেখছেন হাতগুলো এরকম করে বেরিয়েছে, ওখান থেকে মাটি নিয়ে এই মানে প্রতিমা তৈরি হয়েছে। হ্যাঁ আসলে এটা কি বলুন তো, এগুলোকে দেখাচ্ছে যে এখানে ঠাকুরটুলা কুমারটলি, কুমারটলি পাড়াতে আর কি এই জিনিসটা, ঠিক আছে, তাই না, দেখাচ্ছে এখানে কুমারটলি যে ঠাকুর তৈরি হচ্ছে। কখনো দেখবেন যে শুধু কাটা মোটা আছে,
হ্যাঁ এরকম বেঙ্গলি পরম্পরা কি আছে পূজা কা পরম্পরা কি নীতি কি আছে এই তো এখন সন্ধি পূজা হবে অষ্টমী পূজা শেষে এখন সন্ধি পূজা হবে 108টা প্রদীপ 108টা পদ্ম দিয়ে মায়ের সন্ধ্যারতি হবে মানে আরতি হবে এটাই পূজো অন্য জায়গায় বলি হয় এখানে বলি টলি তো হয় না এইটাই পূজো সন্ধি পূজা এটা আর কি সন্ধিক্ষণ অষ্টমী নবমী সন্ধিক্ষণ দুর্গা পূজা হচ্ছে বাঙালির সবচেয়ে বড় পূজা এটাই বড় ফেস্টিভ্যাল বিশাল ভালো লাগছে হ্যাঁ দুবছর পূজা এর আগে হয়েছে হয়েছে কিন্তু এখন সেটা বেশ ভালো লোকজন আসছে সবাই আসছে মানে সেই মাস্ক নেই হ্যাঁ তারপরে আপনার মুখে হ্যাঁ স্যানিটাইজার নেই এই একটা বিশাল ভালো লাগছে সবাই সবার কাছে যেতে পাচ্ছে এটা ভালো লাগছে আপনার দেখুথিলে যাহা আমি আলোচনা করুছিলু কি মাঙ্কর সন্ধি পূজা পাই মহিলা মানে পদ্ম ফুল প্রস্তুত করুছিলে 108 পদ্ম 108 দীপ সমস্তে মিলিমিশি পূজা করুছন্তি এবং যাহা রীতিনীতি পরম্পরা অনুসারে তো পূজা করা যিব এবং মাঙ্কর যেমতি সন্ধি পূজা সবুঠু বড় পূজা এবং সন্ধি পূজা হওয়ার পরে মাঙ্কর আসন্তা কালি নবমী পূজা এবং পরদিন দশমী পূজা মধ্যে হব এবং পূজা মধ্যে আরম্ভ হয়েছে সন্ধি পূজা আরম্ভ হয়েছে এই যে বাজার হচ্ছে কলকাতার বাজার বাজা বাজিবা সহ পূজা আরম্ভ হচ্ছে এবং ইয়ে হচ্ছে 78 পল্লীর দৃশ্য যেটি দুইটি অঞ্চলর দৃশ্য স্থানিত করাযাইছে গোটিয়ে সোনাগাছি বা দেহজীবীঙ্ক কাহিনী অন্যটি কুম্ভার পল্লী রয়েছে যেটি কি কুম্ভার মানে কেমতি জীবন যাপন করতে কেমিতি কোণ রহে তাঙ্কর শৈলী তা মধ্যে দেখবাক মিলছে কলকাতার সুমন সাউঙ্ক সহ কবিতা স্বাইঁ অর্গস নিউজ।